ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ସି ଡିଏଫ୍ଅଲ୍କୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ କରି ଜଣାନ୍ତୁ ମଡ଼ୁଲ୍ ସିକ୍ସଟିନ୍ ସେଲଫ୍ ଆସେସମେଣ୍ଟର ପ୍ରଥମ ପ୍ରଶ୍ନଟି ହେଉଛି ଶିକ୍ଷାର ବୈଷୟିକରଣରେ ବୃତ୍ତି ପାଇଁ ଡ୍ୟାସ୍ ପିଲାମାନଙ୍କୁ ଶୈକ୍ଷିକ ଦକ୍ଷତା ଓ ଧନ୍ଦାମୂଳକ ଦକ୍ଷତା ସଂଯୁକ୍ତ ହୋଇଥିବା କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସାହାଯ୍ୟ କରେ ଅନ୍ବେଷଣ ସଚେତନତା ପ୍ରସ୍ତୁତି ଉପରୋକ୍ତ କୌଣସିଟି ନୁହେଁ ଅପସନ୍ ସି ପ୍ରସ୍ତୁତି ହେଉଛି ଏହାର ଶକ୍ତିକୁ ଶିକ୍ଷାର ବୈଷୟିକୀକରଣରେ ବୃଦ୍ଧି ବିଷୟରେ ଡ୍ୟାସ୍ ପିଲାମାନଙ୍କୁ ଲୋକମାନେ ପହଞ୍ଚାଇବା ପାଇଁ କ'ଣ କରୁଛନ୍ତି ବୁଝିବା ପାଇଁ ବିଭିନ୍ନ ବୃତ୍ତି ପାଇଁ ଆବଶ୍ୟକ ହେଉଥିବା ପଦ୍ଧତି ବିଷୟରେ ଜାଣିବା ପାଇଁ ସାହାଯ୍ୟ କରିଥାଏ ଅନ୍ୱେଷଣ ସଚେତନତା ପ୍ରସ୍ତୁତି ଉପରୋକ୍ତ କୌଣସିଟି ନୁହେଁ ତ ଅପସନ୍ ଏ ଅନ୍ୱେଷଣ ହେଉଛି ଏହାର ସଠିକ୍ ଉତ୍ତର ଶିକ୍ଷାର ବୈଷୟିକୀକରଣରେ ଧନ୍ଦାମୂଳକ ଶିକ୍ଷାର ଡ୍ୟାସ୍ ଛାତ୍ରଛାତ୍ରୀମାନଙ୍କୁ କର୍ମଜଗତରେ ଥିବା ବିଭିନ୍ନ ବୃତ୍ତି ଓ ବୃତ୍ତିଗତ ପସନ୍ଦ ବିଷୟରେ ଜ୍ଞାନ ଅର୍ଜନ କରିବାକୁ ସାହାଯ୍ୟ କରେ ଅନ୍ୱେଷଣ ସଚେତନତା ପ୍ରସ୍ତୁତି ଉପରୋକ୍ତ କୌଣସିଟି ନୁହେଁ ଅପସନ୍ ବି ସଚେତନତା ହେଉଛି ଏହାର ସଠିକ ଉତ୍ତର ସବୁଜ ଦକ୍ଷତାଗୁଡ଼ିକ ହେଉଛି ବୈଷୟିକ ଦକ୍ଷତା ଜ୍ଞାନ ମୂଲ୍ୟବୋଧ ଏବଂ ମନୋବୃତ୍ତି ଯାହାକି ଶ୍ରମଶକ୍ତି କ୍ଷେତ୍ରରେ ବାଣିଜ୍ୟ ଶିଳ୍ପ ଓ ଗୋଷ୍ଠୀ ଉତ୍ପାଦନର ଡ୍ୟାସ୍ ସାମାଜିକ ଅର୍ଥନୈତିକ ଏବଂ ପରିବେଶ ସମ୍ବନ୍ଧୀୟ ଅଭିବୃଦ୍ଧି ଓ ସହଯୋଗ ପାଇଁ ଆବଶ୍ୟକ ହୋଇଥାଏ ପୋଷଣୀୟ ବା ଧାରଣୀୟ ପରିବେଶ ସମ୍ବନ୍ଧୀୟ ପଦ୍ଧତିଗତ ଅସାଧାରଣୀ ଅପସନ୍ ଏ ପୋଷଣୀୟ ବା ଧାରଣୀୟ ହେଉଛି ଏହାର ସଠିକ୍ ଉତ୍ତର ଜଣେ ବିଜ୍ଞାନ ଶିକ୍ଷକ ଅଙ୍କୁମ ବିଷୟ ଶିକ୍ଷାଦାନ ସମୟରେ ଚଣା ଗଜା ହେବା କାର୍ଯ୍ୟ ପ୍ରଦର୍ଶନ କରିପାରିବେ ସେହି କାର୍ଯ୍ୟ ମାଧ୍ୟମରେ ସେ ଆଉ କେଉଁ ଧାରଣା ପିଲାମାନଙ୍କୁ ବୁଝାଇପାରିବେ ସ୍ୱାସ୍ଥ୍ୟକର ଖାଦ୍ୟ ସ୍ୱାସ୍ଥ୍ୟକର ମଞ୍ଜି ମୃତ୍ତିକା ତଳେ ମୃତ୍ତିକା ଉପରେ ହେଉଥିବା ଅଙ୍କୁରଦ୍ଗମ ମଧ୍ୟରେ ପାର୍ଥକ୍ୟ ଉପରୋକ୍ତ ସମସ୍ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର ପ୍ରାକ୍ ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକୁ ପିଲାମାନଙ୍କୁ ସେମାନଙ୍କ ଜ୍ଞାନ ଓ କୌଶଳକୁ ଅନ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିବାରେ ଡ୍ୟାସ୍ ଅଭ୍ୟାସ ସାହାଯ୍ୟ କରେ ସପ୍ତାହରୁ ସପ୍ତାହ ମାସରୁ ମାସ ଦିନରୁ ଦିନ ବର୍ଷରୁ ବର୍ଷ ତ ଅପସନ୍ ସି ଦିନରୁ ଦିନ ହେଉଛି ଏହାର ସଠିକ୍ ଉତ୍ତର ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସୁବିଧା ବାହାର ବିକାଶର ଅନ୍ତର୍ଭୁକ୍ତ ଇନ୍ଦ୍ରିୟଗ୍ରାହ୍ୟ कार्ज्य दक्षता जाति व्यवहार दक्षता उन्नत वैषयिक ज्ञान उपरोक्त समस्त अप्सन डी, उपरोक्त समस्त हो सठिक उत्तर पिभि इ र सम्पूर्ण नाम ड्यास एजुकेशन, प्राइमेरी भोकेसनाल प्रिक कन्डिसन भोकेसनाल पोस्ट भोकेसनाल प्रिभोकेसनाल त अप्सन डि प्रिभोकेसनाल हुन्छ यहाँ सठिक उत्तर कर्मजगतले विभिन्न उत्पादन क्षम कार्ज्योप आवश्यक हुलिक दक्षता ड्यासँग पहिला सुझो दबार ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଦରକାର ଅଟେ ଖୋଜିବା ଅନୁସନ୍ଧାନ କରିବା ବ୍ୟୟ ବିସ୍ତାର କରିବା ସୃଷ୍ଟି କରିବା ତ ଅପସନ୍ ବି ଅନୁସନ୍ଧାନ କରିବା ହେଉଛି ଏହାର ସଠିକ୍ ଉତ୍ତର ଯୁବପିଲାମାନଙ୍କୁ ବୃତ୍ତିଗତ ସୀମା ସହ ଜଡ଼ିତ ସାମଗ୍ରୀ ଡ୍ୟାସ୍ ଓ ପ୍ରକ୍ରିୟା ସହିତ ପରିଚିତ କରିବା ପାଇଁ ଓ ତାକୁ ଏକ ନିର୍ଦ୍ଦିଷ୍ଟ ବୃତ୍ତିକୁ ଚୟନ କରିବା ପାଇଁ ବା ତାଲିମ ଗ୍ରହଣ କରିବା ପାଇଁ ପ୍ରସ୍ତୁତି କରାଇବା ନିମନ୍ତେ ପ୍ରଥମତଃ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଏ କର୍ମ ହାତଯନ୍ତ୍ର ନ୍ୟସ୍ତକର୍ମ ଉପରୋକ୍ତ କେଉଁଟି ନୁହେଁ ତ ଅପସନ୍ ବି ହାତ ଯନ୍ତ୍ର ହେଉଛି ଏହାର ସଠିକ ଉତ୍ତର କର୍ମାନୁଭୂତି ପ୍ରଥମରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ଓ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଇଥାଏ ପଞ୍ଚମ ଷଷ୍ଠ ଅଷ୍ଟମ ନବମ ତ ଅପସନ୍ ଏ ପଞ୍ଚମ ହେଉଛି ଏହାର ସଠିକ ଉତ୍ତର ଓଜେଟିର ସମ୍ପୂର୍ଣ୍ଣ ନାମ ଅନ୍ ଦବ୍ ଡ୍ୟାସ୍ ଟ୍ରେନର୍ ଟ୍ରେନିଂ ଟ୍ରାନ୍ସଫର୍ ଟିଚିଂ ତ ଅପସନ୍ ବି ଟ୍ରେନିଂ ହେଉଛି ଏହାର ସଠିକ୍ ଉତ୍ତର ଏନ୍ ଓ ଏସ୍ର ସମ୍ପୂର୍ଣ୍ଣ ନାମ କ'ଣ ନ୍ୟାସନାଲ୍ ଅକ୍ୟୁପେସନ୍ ଡ୍ୟାସ୍ ଷ୍ଟାଣ୍ଡାର୍ଡ଼ସ୍ ସିଷ୍ଟମ୍ ସିକ୍ୱେନ୍ସ ଷ୍ଟାଇଲ୍ ତ ଅପସନ୍ ଏ ଷ୍ଟାଣ୍ଡାର୍ଡ଼ସ୍ ହେଉଛି ଏହାର ସଠିକ୍ ଉତ୍ତର ଭାରତରେ ଜାତୀୟ ଦକ୍ଷତା ଯୋଗ୍ୟତା ଢାଞ୍ଚାର ଡ୍ୟାସ୍ଟି ସ୍ତର ଅଛି ପାଞ୍ଚଟି ଆଠଟି ଦଶଟି ଏବଂ ବାରଟି ତ ଅପସନ୍ ସି ଦଶ ହେଉଛି ଏହାର ସଠିକ୍ ଉତ୍ତର ଯୁବଗୋଷ୍ଠୀମାନଙ୍କର ଅଂଶଗ୍ରହଣକୁ ବହୁମାତ୍ରାରେ ଗତିଶୀଳ କରାଇ ଦକ୍ଷ ମାନବ ସମ୍ବଳର ଚାହିଦା ଓ ଯୋଗାଣ ମଧ୍ୟରେ ଥିବା ଡ୍ୟାସ୍ କମାଇ ଭାରତରେ ଧନ୍ଦାମୂଳକ ଶିକ୍ଷାକୁ ଉଚ୍ଚକାଂକ୍ଷା ବଳିଷ୍ଠ କରାଯାଇଛି ମେଳ ଅମେଳ ସେତୁ ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ ତ ଅପସନ୍ ବି ଅମେଳ ହେଉଛି ଏହାର ସଠିକ ଉତ୍ତର କର୍ମ ନିୟୋଜନ କ୍ଷମତା ଦକ୍ଷତାଗୁଡ଼ିକ ଦକ୍ଷତା ଯାହାକି ପିଲାମାନଙ୍କୁ ନିୟୋଜନରେ ହାସଲ କରିବା ପାଇଁ ରଖିବା ପାଇଁ ଓ କ୍ରମୋନ୍ନତି ପାଇଁ ସମର୍ଥ କରାଇବା ଏହା ଦଳୀୟ କାର୍ଯ୍ୟ ଡ୍ୟାସ୍ ଅଭ୍ୟାସ ପରସ୍ପର ସମ୍ବନ୍ଧ ସ୍ଥାପନ ଦକ୍ଷତା ଓ ବିଭିନ୍ନ ପରିସ୍ଥିତି ସହ ଖାପଖୁଆଇ ଚଳିବାର କ୍ଷମତା ଅନ୍ତର୍ଭୁକ୍ତ ସଂସ୍କୃତି ମୂଲ୍ୟବୋଧ ନୀତି ପ୍ରସ୍ତୁତି ଅପସନ୍ ଡି ପ୍ରସ୍ତୁତି ହେଉଛି ଏହାର ସଠିକ୍ ଉତ୍ତର ଆଗାମୀ ପାଞ୍ଚ ବର୍ଷ ମଧ୍ୟରେ ଡ୍ୟାସ୍ ଶତକଡ଼ା ବିଦ୍ୟାଳୟରେ ନବମରୁ ଚତୁର୍ଦ୍ଧ ଶ୍ରେଣୀରେ ଦକ୍ଷତା ଶିକ୍ଷଣକୁ ସାଧାରଣ ଶିକ୍ଷା ସହ ଏକୀଭୂତ କରିବାର ଲକ୍ଷ୍ୟ ଜାତୀୟ ଦକ୍ଷତା ବିକାଶ ନୀତି ଓ ଉଦ୍ୟୋଗ ଦୁଇହଜାର ପନ୍ଦର ରଖିଥିଲା ପନ୍ଦର କୋଡ଼ିଏ ପଚିଶ ଏବଂ ତିରିଶ ଅପସନ୍ ସି ପଚିଶ ପ୍ରତିଶତ ହେଉଛି ଏହାର ସଠିକ୍ ଉତ୍ତର ଦକ୍ଷତା ଶିକ୍ଷଣ ଏକ ପ୍ରକ୍ରିୟା ଯାହାକି କାମ କରିବା ଓ ଡ୍ୟାସ୍ ଠାରୁ ଆସେ ଅଭ୍ୟାସ କରିବା ଗ୍ରହଣ କରିବା ଖାରଜ କରିବା ସଂଯୁକ୍ତ କରିବା ତ ଅପସନ୍ ଏ ଅଭ୍ୟାସ କରିବା ହେଉଛି ଏହାର ସଠିକ୍ ଉତ୍ତର ବୃତ୍ତିଗତ ଦକ୍ଷତା ସମାଜ ଦ୍ୱାରା ବାଞ୍ଛନୀୟ ବା ଗ୍ରହଣୀୟ ମୂଲ୍ୟବୋଧ ସୃଷ୍ଟି କରିବାରେ ସାହାଯ୍ୟ କରେ ଯେପରିକି ଆତ୍ମନିର୍ଭରଶୀଳତା ସାହାଯ୍ୟକାରୀ ସହଯୋଗ ଉପରୋକ୍ତ ସମସ୍ତ ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର ପିଲାମାନେ ବିଭିନ୍ନ ଧାରଣା ଓ ବୈଜ୍ଞାନିକ ମୂଳତତ୍ଵକୁ ଓ ମୌଳିକ ଦକ୍ଷତା ଶିଖିବା ପାଇଁ କର୍ମକୁ ବିଭିନ୍ନ ପାଠ୍ୟ ବିଷୟବସ୍ତୁ ସହ ସଂଯୁକ୍ତ କରିପାରିବା ଉଚିତ ଯାହାକି ଡ୍ୟାସ୍ ଓ କର୍ମ ଜଗତିରେ ଓ ବୃତ୍ତିଗତ ସୁବିଧା ସହ ଘନିଷ୍ଠ ଭାବେ ସଂଯୁକ୍ତ କାର୍ଯ୍ୟ ମାନ ବୃତ୍ତି ଅନ୍ୱେଷଣ ଅପସନ୍ ସି ବୃତ୍ତି ହେଉଛି ଏହାର ସଠିକ୍ ଉତ୍ତର ଈଶ୍ୱର ଭାଇ ପଟେଲ କମିଟି ଉଣେଇଶହ ସତସ୍ତରୀ ବର୍ଣ୍ଣନା କରିଥିଲେ ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ ଏସ୍ ୟୁ ପି ଡବ୍ଲ୍ୟୁ ହେଉଛି ଏକ ଉଦ୍ଦେଶ୍ୟମୂଳକ ଅର୍ଥପୂର୍ଣ୍ଣ ଡ୍ୟାସ୍ କାର୍ଯ୍ୟ ଯାହାକି ଗୋଷ୍ଠୀ ପାଇଁ ଦରକାରୀ ଦ୍ରବ୍ୟ ଓ ସେବା ପ୍ରଦାନ କରିଥାଏ ହସ୍ତଚାଳିତ ସାଧାରଣ ଉତ୍ତମ ଯତ୍ନ ତ ଅପସନ୍ ଏ ହସ୍ତଚାଳିତ ହେଉଛି ଏହାର ସଠିକ୍ ଉତ୍ତର କର୍ମାନୁଭୂତି ମଧ୍ୟ ଡ୍ୟାସ୍ ଭାବରେ ଜଣାଶୁଣା ପ୍ରାକ୍ ଧନ୍ଦାମୂଳକ କାର୍ଯ୍ୟ ସାମାଜିକ ବ୍ୟବହାରିକ ଉତ୍ପାଦନ କ୍ଷମ କାର୍ଯ୍ୟ ଏସ୍ ୟୁ ପି ଡବ୍ଲ୍ୟୁ ସାଧାରଣ କାର୍ଯ୍ୟ ବ୍ୟବହାରିକ କାର୍ଯ୍ୟ ଅପସନ୍ ବି ସାମାଜିକ ବ୍ୟବହାରିକ ଉତ୍ପାଦନ କ୍ଷମ କାର୍ଯ୍ୟ ଏସ୍ ୟୁ ପି ଡବ୍ଲ୍ୟୁ ହେଉଛି ଏହାର ସଠିକ୍ ଉତ୍ତର କର୍ମ ନିୟୋଜନ କ୍ଷମତା ପ୍ରଦର୍ଶିକା ଯାହାକି ଧନ୍ଦାମୂଳକ ଶିକ୍ଷାର ଏକ ଅଂଶ ଭାବରେ ଶ୍ରେଣୀ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି ତାହା ଯୋଗାଯୋଗ ଦକ୍ଷତା ସୁପରିଚାଳନା ଦକ୍ଷତା ସୂଚନା ଓ ପ୍ରଯୁକ୍ତିବିଦ୍ୟା ଦକ୍ଷତା ଡ୍ୟାସ୍ ଦକ୍ଷତା ଓ ସବୁଜ ଦକ୍ଷତା ଅନ୍ତର୍ଭୁକ୍ତ ସବୁଜ ଦକ୍ଷତା ଅନ୍ତର୍ଭୁକ୍ତ ପରସ୍ପର ସମ୍ପର୍କ ସମ୍ବନ୍ଧୀୟ ଦକ୍ଷତା ଉଦ୍ୟୋଗୀକରଣ ଦକ୍ଷତା ଅନୁକୂଳନ ଦକ୍ଷତା ଅପସନ୍ ସି ଉଦ୍ୟୋଗୀକରଣ ଦକ୍ଷତା ହେଉଛି ଏହାର ସଠିକ ଉତ୍ତର ପ୍ରାକ୍ ଧନ୍ଦାମୂଳକ ଶିକ୍ଷା କେବଳ ପୁସ୍ତକଗତ ଜ୍ଞାନ ଓ ଜ୍ଞାନର ପ୍ରୟୋଗ ମଧ୍ୟରେ ଥିବା ଦୂରତା ସୀମାକୁ ଦୂର କରିବ ତାହା ନୁହେଁ ବରଂ ଏହା ପିଲାମାନଙ୍କୁ କର୍ମକ୍ଷେତ୍ରରେ ଆବଶ୍ୟକ ହେଉଥିବା ଦକ୍ଷତା ସହ ପରିଚିତ କରାଇବ ତେଣୁ ତାଙ୍କ ସାହାଯ୍ୟ କରିବା ଦକ୍ଷତା ତାଲିମ ପାଇଁ ପ୍ରସ୍ତୁତ କରିବା ନିମନ୍ତେ ଭବିଷ୍ୟତରେ ବୃତ୍ତି ଚୟନ କରିବା ନିମନ୍ତେ କର୍ମ ନିୟୋଜନ ଦକ୍ଷତା ବୃଦ୍ଧି ନିମନ୍ତେ ଉପରୋକ୍ତ ସମସ୍ତ ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର ସମଗ୍ର ଶିକ୍ଷା ଅଧୀନରେ ଷଷ୍ଠରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟର ଶିକ୍ଷାରେ ବୈଷୟିକୀକରଣ ଭାବେ ଗ୍ରହଣ କରାଯାଇଛି ଷଷ୍ଠ ଶ୍ରେଣୀ ସପ୍ତମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀ ତ ଅପସନ୍ ସି ଅଷ୍ଟମ ଶ୍ରେଣୀ ହେଉଛି ଏହାର ସଠିକ ଉତ୍ତର ଦକ୍ଷତା ଏକ ଡ୍ୟାସ୍ ଓ ପରିମେୟ ଜ୍ଞାନ କୌଶଳ ଅଟେ ପର୍ଯ୍ୟବେକ୍ଷଣଶୀଳ ପ୍ରୟୋଗାତ୍ମକ ପରୀକ୍ଷଣାତ୍ମକ ଅଣପର୍ଯ୍ୟବେକ୍ଷଣଶୀଳ ତ ଅପସନ୍ ଏ ପର୍ଯ୍ୟବେକ୍ଷଣଶୀଳ ହେଉଛି ଏହାର ସଠିକ୍ ଉତ୍ତର ଜାତୀୟ ଶିକ୍ଷାନୀତି ଡ୍ୟାସ୍ ପ୍ରଖ୍ୟାପନ କରିଥିଲା ଯେ ପଦ୍ଧତିଗତ ସୁଚିନ୍ତିତ ଓ ନିରବଚ୍ଛିନ୍ନ କାର୍ଯ୍ୟକାରୀ ହେଉଥିବା ଭନ୍ଦାମୂଳକ କାର୍ଯ୍ୟଗୁଡ଼ିକ ପ୍ରସ୍ତାବିତ ଶୈକ୍ଷିକ ପ୍ରଦର୍ଶକ ପାଇଁ ନିର୍ଣ୍ଣାୟକ ଅଟେ ଉଣେଇଶହ ଅଠଷଠି ଉଣେଇଶହ ବୟାନବେ ଉଣେଇଶହ ଛୟାଅଶୀ ଦୁଇହଜାର କୋଡ଼ିଏ ତ ଅପସନ୍ ସି ଉଣେଇଶହ ଛୟାଅଶୀ ହେଉଛି ଏହାର ସଠିକ ଉତ୍ତର ମହାତ୍ମା ଗାନ୍ଧୀ ଉଣେଇଶହ ସଇଁତିରିଶରେ ବାଧ୍ୟ କରିଥିଲେ ଯେ ଶାରୀରିକ ଓ ଡ୍ୟାସ୍ କାର୍ଯ୍ୟ ପରୀକ୍ଷାର ସ୍ଥାନ ପାଇବ ମୌଳିକ ମୁଖ୍ୟ ପ୍ରାଥମିକ ଉତ୍ପାଦନକ୍ଷମ ତ ଅପସନ୍ ଡି ଉତ୍ପାଦନକ୍ଷମ ହେଉଛି ଏହାର ସଠିକ୍ ଉତ୍ତର ଭାରତୀୟ ଶିକ୍ଷା ଆୟୋଗ ଯାହା ହଣ୍ଟର କମିଶନ୍ ଅଠରଶହ ବୟାଅଶୀ ନାମରେ ନାମିତ ପରାମର୍ଶ ଦେଇଛନ୍ତି ଯେ ଶିକ୍ଷାରେ ଦୁଇଟି ସ୍ୱତନ୍ତ୍ର ଶାଖା ରହିବ ପ୍ରଥମଟି ପିଲାମାନଙ୍କ ବିଶ୍ୱବିଦ୍ୟାଳୟରେ ପ୍ରବେଶ ପାଇଁ ପରୀକ୍ଷା ଦେବା ଓ ଦ୍ୱିତୀୟଟି ଡ୍ୟାସ୍ ବୃତ୍ତି ପାଇଁ ଉଦ୍ଦିଷ୍ଟ ଉଦ୍ଦିଷ୍ଟ ତାତ୍ଵିକ ପ୍ରୟୋଗାତ୍ମକ ଚିକିତ୍ସା ସମ୍ପର୍କିତ ତ ଅପସନ୍ ସି ପ୍ରୟୋଗାତ୍ମକ ହେଉଛି ଏହାର ସଠିକ୍ ଉତ୍ତର ଧନ୍ଦାମୂଳକ ଶିକ୍ଷା ଡ୍ୟାସ୍ର ଉନ୍ନତି ପାଇଁ ଉଦ୍ଦିଷ୍ଟ ଓ ମୌଳିକ ଉଦ୍ୟୋଗ ଦକ୍ଷତା ସହ ସାଧାରଣ ଶିକ୍ଷା ଦଶ ବର୍ଷ ମଧ୍ୟରେ ଉଚ୍ଚ ମାଧ୍ୟମିକ ସ୍ତରରେ ଓ ପର ମାଧ୍ୟମିକ ସ୍ତରରେ ମଧ୍ୟ ବ୍ୟକ୍ତିଙ୍କ ପାଇଁ ଚାକିରୀ ସୁଯୋଗ ସୃଷ୍ଟି କରି ଏକ କାର୍ଯ୍ୟ ଭିତ୍ତିକ ପୃଥିବୀ ମଧ୍ୟରେ ପ୍ରବେଶ ପାଇଁ ଯୋଗ୍ୟ କରିବ ଧନ୍ଦାମୂଳକ ଶିକ୍ଷା ବର୍ଗୀୟ କାର୍ଯ୍ୟ ଭିତ୍ତିକ ଶିକ୍ଷା ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଅପସନ୍ ବି ବର୍ଗୀୟ ହେଉଛି ଏହାର ସଠିକ୍ ଉତ୍ତର ବର୍ତ୍ତମାନ ଆମେ ତିରିଶଟି ପ୍ରଶ୍ନର ଉତ୍ତର ଦେଇଛନ୍ତି ଏଠାରେ କୌଣସି ପ୍ରଶ୍ନ ଆମେ ସ୍କିପ୍ କରିନାହାନ୍ତି ତ ଆସନ୍ତୁ ଏବେ ଏହାକୁ ସବମିଟ୍ କରି ଦେଖିବା ଯେ ଆମର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ସ୍କୋର୍ ତିରିଶକୁ ତିରିଶ ରହିଛି ମଡୁଲ୍ ସେଭେଣ୍ଟିନ୍ ସେଲ୍ଫ୍ ଆସେସମେଣ୍ଟରେ ଥିବା ପ୍ରଥମ ପ୍ରଶ୍ନଟି ହେଉଛି ଡ୍ୟାସ୍ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ଆବଶ୍ୟକ ପ୍ରତିଯୋଗୀ ପରିବେଶ ଚାପମୁକ୍ତ ପରିବେଶ ପ୍ରଦୂଷଣମୁକ୍ତ ପରିବେଶ ସବୁଜ ପରିବେଶ ଅପସନ୍ ବି ଚାପମୁକ୍ତ ପରିବେଶ ହେଉଛି ଏହାର ସଠିକ୍ ଉତ୍ତର ଯୋଗ ଅଭ୍ୟାସ ଡ୍ୟାସ୍ ବଢ଼ାଇଥାଏ ଶାରୀରିକ ସ୍ୱାସ୍ଥ୍ୟ ମାନସିକ ସୁସ୍ଥତା ଶିକ୍ଷଣ ସ୍ତର ଉପରୋକ୍ତ ସମସ୍ତ ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ ଉତ୍ତର ଏନ୍ସିଇ ଆର୍ ଟି ଦ୍ଵାରା ପ୍ରସ୍ତୁତ ଡ୍ୟାସ୍ ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ ଉପରେ ଆଧାରିତ ମାର୍କ କୌଶଳ ଦକ୍ଷତା ଆଗ୍ରହ ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ଦକ୍ଷତା ହେଉଛି ଏହାର ସଠିକ ଉତ୍ତର ଶିକ୍ଷଣ ହେଉଛି ଜଣେ ବ୍ୟକ୍ତିଠାରେ ଡ୍ୟାସ୍ ଖୋଲିବାର ଏକ ପ୍ରକ୍ରିୟା ଜ୍ଞାନ ସମ୍ଭାବନା ସୌନ୍ଦର୍ଯ୍ୟ ଗ୍ରେଡ୍ ତ ଅପସନ୍ ବି ସମ୍ଭାବନା ହେଉଛି ଏହାର ସଠିକ ଉତ୍ତର ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କ ଜ୍ୱର କାଶ ଏବଂ ଥଣ୍ଡାର ଡ୍ୟାସ୍ କରିବା ଜରୁରୀ ଅଟେ ସ୍କାନିଂ ଉପସ୍ଥାନ ପଞ୍ଜିକରଣ ଯାଞ୍ଚ ତ ଅପସନ୍ ଏ ସ୍କାନିଂ ହେଉଛି ଏହାର ସଠିକ ଉତ୍ତର ସମସ୍ତ ବିଦ୍ୟାଳୟ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ବିଦ୍ୟାଳୟରେ ଡ୍ୟାସ୍ କାର୍ଯ୍ୟକାରୀ କରିବାକୁ ଠିକ୍ ଭାବରେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ମାନବ ଅପରେଟିଂ ପ୍ରଣାଳୀ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ସ ଏସ୍ ଓ ପି ଏସ୍ ହେଉଛି ଏହାର ସଠିକ ଉତ୍ତର ସାମାଜିକ ଦୂରତା କହିଲେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଡ୍ୟାସ୍ ଦୂରତାକୁ ବୁଝାଏ ଛଅ ଫୁଟ ଦୁଇ ଫୁଟ ଚାରି ଫୁଟ ଏକ ଫୁଟ୍ ତ ଅପସନ୍ ଏ ଛଅ ଫୁଟ୍ ହେଉଛି ଏହାର ସଠିକ୍ ଉତ୍ତର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରଭାବଶାଳୀ ଅନଲାଇନ୍ ଶିକ୍ଷାକୁ ସୁଗମ କରିବା ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି ଡ୍ୟାସ୍ ବ୍ୟାଙ୍କ ସୃଷ୍ଟି ବହି ଇ ଶିକ୍ଷଣ ସମ୍ବଳ ସଫ୍ଟୱେୟାର ମୋବାଇଲ ଅପ୍ସନ୍ ବି ଇ ଶିକ୍ଷଣ ସମ୍ବଳ ହେଉଛି ଏହାର ସଠିକ୍ ଉତ୍ତର ଏନ୍ ସିଆର୍ଟିର ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଡ୍ୟାସ୍ ଉପରେ ଧ୍ୟାନ ଦେଇଥାଏ ଶିକ୍ଷଣ ଫଳାଫଳ ଶିକ୍ଷଣ କାର୍ଯ୍ୟ ଅନ୍ଲାଇନ୍ ସମ୍ବଳ ଉପରୋକ୍ତ ସମସ୍ତ ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ ଉତ୍ତର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳରେ ମୂଲ୍ୟାୟନର ଲକ୍ଷ୍ୟ ହେଉଛି ଡ୍ୟାସ୍କୁ ଶୈକ୍ଷିକ ଅଭ୍ୟାସରେ ଚିହ୍ନଟ କରିବା ସମସ୍ୟା ଶିକ୍ଷକଙ୍କ ଦକ୍ଷତା ଶିକ୍ଷା ଦେବାକୁ ଶ୍ରେଣୀ ଉନ୍ନତି ଓ ଫେଲ୍ କରିବା ସାମର୍ଥ୍ୟ ଓ ଦୁର୍ବଳତା ଅପସନ୍ ଡି ସାମର୍ଥ୍ୟ ଓ ଦୁର୍ବଳତା ହେଉଛି ଏହାର ସଠିକ ଉତ୍ତର ଶିକ୍ଷଣ ଫଳାଫଳର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଓ ଶିକ୍ଷାଦାନ ପ୍ରଣାଳୀରେ ସାହାଯ୍ୟ କରେ ଶିକ୍ଷାର୍ଥୀଙ୍କୁ ଗ୍ରେଡ୍ ପ୍ରଦାନ ଶିକ୍ଷାର୍ଥୀଙ୍କ ବୁଦ୍ଧି ଚିହ୍ନଟ ଶିକ୍ଷାର୍ଥୀଙ୍କ ଦକ୍ଷତା ନିରୂପଣ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା ତ ଏ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଡି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା ହେଉଛି ସଠିକ ଉତ୍ତର ହଷ୍ଟେଲ ଛାତ୍ରାବାସମାନଙ୍କ ପାଇଁ ଏକ ସୁରକ୍ଷିତ କ୍ୱାରେଣ୍ଟାଇନ ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିବାର ଉପଯୁକ୍ତ ସମୟ କ'ଣ ବିଦ୍ୟାଳୟରେ ନାମଲେଖା ସମୟରେ ବିଦ୍ୟାଳୟ ଖୋଲିବା ପୂର୍ବରୁ ବିଦ୍ୟାଳୟ ଆରମ୍ଭ ହେବା ପରେ ଯେତେବେଳେ ଆବଶ୍ୟକ ସେହି ସମୟରେ ଅପସନ୍ ବିଦ୍ୟାଳୟ ଖୋଲିବା ପୂର୍ବରୁ ହେଉଛି ଏହାର ସଠିକ୍ ଉତ୍ତର ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଭାବଶାଳୀ ଉପାୟ କ'ଣ ଆୟ ଗୋଷ୍ଠୀ ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା କଥିତ ଭାଷା ଅନୁଯାୟୀ ବିକଳ୍ପ ଦିନ ବ୍ୟବଦ୍ୟାଳୟ ବ୍ୟବସ୍ଥା ସାମାଜିକ ପୃଷ୍ଠଭୂମି ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥା ରୋଲ୍ ନମ୍ବର ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା ତ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର ମହାମାରୀ ସମୟରେ ଶିକ୍ଷାର୍ଥୀମାନଙ୍କ ମାନସିକ ସୁସ୍ଥତା ସମସ୍ୟାକୁ ପରିଚାଳନା କରିବା ପାଇଁ କେଉଁଠି ପ୍ରଭାବଶାଳୀ ପଦକ୍ଷେପ ଟ୍ୟୁସନ୍ ଶିକ୍ଷକ ଶିକ୍ଷକ ଡାକ୍ତର ଶିକ୍ଷକ ପରାମର୍ଶଦାତା ଅପସନ୍ ଡି ଶିକ୍ଷକ ପରାମର୍ଶଦାତା ହେଉଛି ଏହାର ସଠିକ୍ ଉତ୍ତର ବିକଳ୍ପ ଦିବସର ବିଦ୍ୟାଳୟ ମଡେଲକୁ କାର୍ଯ୍ୟକ୍ଷମ କରିବା ପାଇଁ ଯାହା ମୁଖ୍ୟ ଆହ୍ୱାନ ନୁହେଁ ସଚେତନତା ସୃଷ୍ଟି ଆତ୍ମ ଅଧ୍ୟୟନ ସ୍ଥିରତା ଅଧ୍ୟୟନ ସାମଗ୍ରୀ ଅପସନ୍ ଡି ଅଧ୍ୟୟନ ସାମଗ୍ରୀ ହେଉଛି ଏହାର ସଠିକ ଉତ୍ତର ଶିକ୍ଷାର୍ଥୀମାନଙ୍କୁ କରୋନା ଭାଇରସ୍ ବିସ୍ତାରରୁ ରକ୍ଷା କରିବା କ୍ଷେତ୍ରରେ ବିଦ୍ୟାଳୟରେ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଦାୟୀ କିଏ ଅଧ୍ୟକ୍ଷ ଶିକ୍ଷକମାନେ ପିତାମାତା ସମସ୍ତ ଅଂଶୀଦାର ଅପସନ୍ ଡି ସମସ୍ତ ଅଂଶୀଦାର ହେଉଛି ଏହାର ସଠିକ୍ ଉତ୍ତର ଜଣେ ବ୍ୟକ୍ତିକୁ କୋଭିଡ ନାଇଷ୍ଟିନ୍ ମହାମାରୀ ଦ୍ଵାରା ସଂକ୍ରମିତ ହେବାରୁ ରକ୍ଷା କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ ସାମାଜିକ ଦୂରତା ହାତ ମିଳାଇବା ଜଗିଙ୍ଗ ସାଙ୍ଗମାନଙ୍କ ସହ ଗପସପ ଅପସନ୍ ଏ ସାମାଜିକ ଦୂରତା ହେଉଛି ଏହାର ସଠିକ ଉତ୍ତର ସମ୍ପ୍ରତି ଆବିଷ୍କୃତ କେଉଁ ସଂକ୍ରମକ ରୋଗ ସାରା ବିଶ୍ୱରେ ମହାମାରୀରେ ପରିଣତ ହୋଇଥିଲା ଇବୋଲା ଟାଇଫଏଡ଼ କୋଭିଡ୍ ନାଇଣ୍ଟିନ୍ ସ୍ୱାଇନ୍ ଫ୍ଲୁ ଅପସନ୍ ସି କୋଭିଡ୍ ନାଇଷ୍ଟିନ୍ ହେଉଛି ଏହାର ସଠିକ ଉତ୍ତର କିପରି କୋଭିଡ୍ ନାଇଷ୍ଟିନ୍ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇଥାଏ ହସିବା ଦ୍ୱାରା ଘୁଙ୍ଗୁଡ଼ି ମାରିବା ଦ୍ୱାରା ବ୍ୟାୟାମ କରିବା ଦ୍ୱାରା କାଶିବା ଓ ଛିଙ୍କିବା ଦ୍ୱାରା ଅପସନ୍ ଡି କାଶିବା ଓ ଛିଙ୍କିବା ଦ୍ୱାରା ହେଉଛି ଏହାର ସଠିକ୍ ଉତ୍ତର କରୋନା ଭାଇରସ୍ ଦ୍ୱାରା ସୃଷ୍ଟ କୋଭିଡ୍ ନାଇଣ୍ଟିନ୍ କେଉଁ ପ୍ରକାରର ରୋଗ ସଂକ୍ରାମକ ଅଂଶାନୁକ୍ରମିକ ଅଭାବ ଜନିତ ସାଧାରଣ ତ ଅପସନ୍ ଏ ସଂକ୍ରାମକ ହେଉଛି ଏହାର ସଠିକ୍ ଉତ୍ତର ବର୍ତ୍ତମାନ ଆମେ କୋଡ଼ିଏଟି ପ୍ରଶ୍ନର ଉତ୍ତର ଦେଇଛେ କୌଣସି ପ୍ରଶ୍ନ ଏଠାରେ ସ୍କିପ୍ କରାଯାଇ ନାହିଁ ତେଣୁ ଏହାକୁ ଆସନ୍ତୁ ସବମିଟ୍ କରିବା ସବମିଟ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଆମର ସ୍କୋର୍ କୋଡ଼ିଏକୁ କୋଡ଼ିଏ ରହିଛି ମଡୁଲ୍ ଏଇଟିନ୍ সেট ওয়ান প্রথম প্রশ্নটি হচ্ছে শিশু যৌন শোষণ ঘটিপরে কারণ শিশু শৃঙ্খলিত নুহ অর্থাৎ যুম ও ভাল পাইবার সন্দেহ যু কারণ পূর্বানুমান করা অপশন ডি কারণ পূর্বানুমান এর সঠিক উত্তর আপনার যে শিশুটি যৌন শোষণ শিকার হয়েছি তবে কাহকু সূচনা দেবে পিতা পুলিশ স্বতন্ত্র জুভে পুলিশ চাইল্ড লাইন এক হাজার ଜିଲ୍ଲା ଶିଶୁ ସୁରକ୍ଷା ଏକକ ଅପସନ୍ ବି ପୋଲିସ ବା ସ୍ୱତନ୍ତ୍ର ଜୁଭେନିଲେ ପୋଲିସ ହେଉଛି ସଠିକ ଉତ୍ତର ଅଧିନିୟମ କେତେବେଳେ ଘଟଣାଟିକୁ ଗୁରୁତର ଅପରାଧ ରୂପେ ବିବେଚନା କରେ ଦାୟିତ୍ୱ ଓ ବିଶ୍ୱାସରେ ଥିବା ବ୍ୟକ୍ତି ଜଣକ ଦ୍ଵାରା ଘଟଣାଟି ସଂଗଠିତ ହେଲେ ଶିଶୁର ଅର୍ଥନୈତିକ ଅବସ୍ଥାର ସୁଯୋଗ ନେଇ ଘଟଣାଟି ସଂଗଠିତ ହେଲେ ଅପରାଧରୁଟିଏ ସଂଗଠିତ ହେଲେ ଏହା ଜଣେ ମହିଳାଙ୍କ ଦ୍ୱାରା ସଂଗଠିତ ହେଲେ ଅପସନ୍ ଏ ଦାୟିତ୍ୱ ଓ ବିଶ୍ୱାସରେ ଥିବା ବ୍ୟକ୍ତି ଜଣଙ୍କ ଦ୍ୱାରା ଘଟଣାଟି ସଂଗଠିତ ହେଲେ ହେଉଛି ଏହାର ସଠିକ ଉତ୍ତର ଯୌନ ଶୋଷଣ ସମ୍ପର୍କରେ କହୁଥିବା ଶିଶୁକୁ ଶିକ୍ଷକ କିପରି ସହାୟତା ପ୍ରଦାନ କରିପାରିବେ ସମାନୁଭୂତିର ସହ ଶିଶୁକୁ ଶୁଣିବେ ଓ କଥା ହେବେ ଶିଶୁକୁ ବଦନାମ କରିବେ ଦୁଷ୍କର୍ମକାରୀକୁ ଗାଳି ଦେବେ ଦଣ୍ଡ ଦେବେ ଘଟଣାକୁ ଅନ୍ୟମାନଙ୍କ ସହ ଆଲୋଚନା କରିବେ ଅପସନ୍ ଏ ସମାନୁଭୂତିର ସହ ଶିଶୁକୁ ଶୁଣିବେ ଓ କଥା ହେବେ ହେଉଛି ଏହାର ସଠିକ ଉତ୍ତର ଶିଶୁକୁ ଉଲ୍ଲଗ୍ନ ଛବି ପ୍ରଦର୍ଶନ କରିବା ଶାରୀରିକ ଶୋଷଣ ମାନସିକ ଶୋଷଣ ଯୌନ ଶୋଷଣ ଅବହେଳା ଅପସନ୍ ସି ଯୌନ ଶୋଷଣ ହେଉଛି ଏହାର ସଠିକ ଉତ୍ତର ବଞ୍ଚିବା ପାଇଁ ଅଧିକାରଟି ଖାଦ୍ୟ ବସ୍ତ୍ର ବାସସ୍ଥାନ ଖେଳଣା ପିତାମାତାଙ୍କ ସହ ବଣଭୋଜି ଚିତ୍ତ ବିନୋଦନ କାର୍ଯ୍ୟକ୍ରମ ଅପସନ୍ ଏ ଖାଦ୍ୟ ବସ୍ତ୍ର ବାସସ୍ଥାନ ହେଉଛି ଏହାର ସଠିକ ଉତ୍ତର ଶିଶୁ ଯୌନ ଶୋଷଣ ଘଟଣା ସୂଚିତ ହେବ ଯେବେ ଆମେ ଯେତେବେଳେ ସବୁ ବିଷୟରେ ଜାଣିବା ଘଟଣାଟି ଗୁରୁତର ହେଲେ ଘଟଣାଟି ବାରମ୍ବାର ଘଟୁଥିଲେ ସୂଚିତ କରିବାକୁ ପରିବାର ସହମତ ଦେଉଥିଲେ অপশন এ আমি জেতেবেলে সব বিষয়রে জানি পাউছি ইহার সঠিক উত্তর শিশু যৌন শোষণরে সম্পৃক্ত অপরাধির দণ্ড পই স্বতন্ত্র নিয়ম শিশু যৌন শোষণর সুরক্ষা অধিনিয়ম 2012 জুভেনাইল নিয়মক শিশু প্রজত্ন ও সুরক্ষা অধিনিয়ম 2015 ভারতীয় দণ্ডবিধি অধিনিয়ম 1860 এ মাগনা ও বাধ্যতামূলক শিক্ষা অধিকার নিয়ম 2009 অপশন এ শিশু যৌন শোষণর সুরক্ষা অধিনিয়ম 2012 হইছি ইহার সঠিক উত্তর শিশু যৌন শোষণর শিকার সে হচ্ছে যেবল বাড়িকা কেবল বাড়ক উভয় বাড়ক ও বাড়িকা বাড়ক মানুনার বাড়িকা মানে অধিক অপশন সি উভয় বাড়ক ও বাড়িকা হে সঠিক উত্তর কি জনে শিশু যেকোন ব্যক্তি ছ বর্ষর কম চৌদ বর্ষর কম ষোল বর্ষর কম অঠর বর্ষর কম অপশন ডি অঠর কম হচ্ছে এর সঠিক উত্তর বর্তমান আমি দশটি প্রশ্নর উত্তর দিয়েছে কোণী প্রশ্ন স্কিপ করে না ତ ଆସନ୍ତୁ ଏବେ ଦେଖିବା ଆମର ସ୍କୋର୍ ଆପଣମାନେ ଦେଖିପାରୁଥିବେ ଯେ ଆମର ସ୍କୋର ଦଶକୁ ଦଶ ରହିଛି ତେଣୁ ଆମର ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଅଛି ମଡୁଲ୍ ଏଇଟିନ୍ ସେଟ୍ ଟୁ ର ସେଲଫ୍ ଆସେସମେଣ୍ଟର ପ୍ରଥମ ପ୍ରଶ୍ନଟି ହେଉଛି ଯଦି କେହି ଜଣେ ଶିଶୁ ନିକଟକୁ ନଗ୍ନ ଛବି ବା ଗ୍ରାଫିକ୍ସ ପଠାଇବା ତେବେ ଯୌନ ଶୋଷଣ ପାଇଁ ପ୍ରସ୍ତୁତି ସାଇବର ଅପରାଧ ଅନ୍ଲାଇନ୍ ଶୋଷଣ ଅନଲାଇନ୍ ଠକେଇ ତ ଅପସନ୍ ସି ଅନ୍ଲାଇନ୍ ଶୋଷଣ ହେଉଛି ଏହାର ସଠିକ୍ ଉତ୍ତର କେଉଁ ପ୍ରକ୍ରିୟାରେ ଶିଶୁ ଶୋଷଣକୁ ଆମେ ସହଜରେ ଜାଣିପାରିବା ମାନସିକ ଶୋଷଣ ଶାରୀରିକ ଶୋଷଣ ଯୌନ ଶୋଷଣ ଅବହେଳା ତ ଅପସନ୍ ବି ଶାରୀରିକ ଶୋଷଣ ହେଉଛି ଏହାର ସଠିକ ଉତ୍ତର ଅବହେଳା କହିଲେ ଆମେ ବୁଝୁ ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସଫଳ ଶାରୀରିକ ଦଣ୍ଡ ଇଚ୍ଛାଗୁଡ଼ିକ ପୂରଣ କରିବାରେ ଅସଫଳ ଶିଶୁକୁ ଶୃଙ୍ଖଳିତ କରିବା ତ ଅପସନ୍ ଏ ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସଫଳ ହେଉଛି ଏହାର ସଠିକ ଉତ୍ତର ପୋସ୍କୋ ଆକ୍ଟ ଅନୁସାରେ କିଏ ଜଣେ ଶିଶୁ କୌଣସି ବ୍ୟକ୍ତି ବାର ବର୍ଷରୁ କମ୍ କୌଣସି ବ୍ୟକ୍ତି ଚଉଦ ବର୍ଷରୁ କମ୍ কোনসি ব্যক্তি 16 বছরৰ কম কোনসি ব্যক্তি 18 বছরৰ কম অপচন ডি কোনসি ব্যক্তি 18 বছরৰ কম হৈউচি ইয়াৰ সঠিক উত্তৰ জৌন শোষণৰ পীড়িত শিশুটিৰ বিশেষভাৱে উচ্চ আত্মসন্মানবোধ থায় শোষণক ভুলি যায় অন্য মানকুক হিংস্ৰ ব্যৱহাৰ প্ৰদৰ্শন কৰে জীৱনৰ অধিক দৃঢ় হৈ অপচন সি অন্য মানকুক হিংস্ৰ ব্যৱহাৰ প্ৰদৰ্শন কৰে হৈউচি ইয়াৰ সঠিক উত্তৰ জনে শিশু ভাল পাইবা আৰু প্ৰেম সম্পৰ্কৰে সন্দেহৰ থানতি ଆପଣ ଶିଶୁକୁ କି ପ୍ରକାର ସହାୟତା ପ୍ରଦାନ କରିବେ ବାପା ମା'ଙ୍କୁ ଡାକି ଅଭିଯୋଗ କରିବେ ଶିଶୁ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସମାନ୍ତରାଳ ପରିବର୍ତ୍ତନକୁ ଲକ୍ଷ୍ୟ କରି ସତର୍କ ରହିବାକୁ ଶିଶୁକୁ ଶିଖାଇବେ ମୁଁ କିଛି କରିପାରିବିନି ତ ଅପସନ୍ ସି ସମାନ୍ତରାଳ ପରିବର୍ତ୍ତନକୁ ଲକ୍ଷ୍ୟ କରି ସତର୍କ ରହିବାକୁ ଶିଶୁକୁ ଶିଖାଇବେ ହେଉଛି ଏହାର ସଠିକ୍ ଉତ୍ତର ଜଣେ ଶିଶୁ ଆପଣଙ୍କ ପାଖେ କହିଲା କି ଯେତେବେଳେ ସେ ଘରେ ଥିଲା ସେତେବେଳେ ତା'ର ବାବା ଏହାକୁ ନଗ୍ନ ଛବି ଦେଖାଇଲେ ପିଲା ପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଭୁଲିଯିବାକୁ କହିବା ଘଟଣାକୁ ଗୁପ୍ତ ରଖିବାକୁ କହିବା ଶିଶୁର ଆତ୍ମବଳ ବୃଦ୍ଧି କରିବା ଓ ତାକୁ ଶୁଣିବା ଦାଦାଙ୍କୁ ନିବୃତ୍ତ ହେବାକୁ କହିବା ତ ଏହାର ସଠିକ୍ ଉତ୍ତର ହେଉଛି ଶିଶୁର ଆତ୍ମବଳ ବୃଦ୍ଧି କରିବା ଓ ତାକୁ ଶୁଣିବା ଅପସନ୍ ସି ସଠିକ ଉତ୍ତର ଶିଶୁ ଯୌନ ଶୋଷଣ କେଉଁଠାରେ ସୂଚିତ ହେବା ବାଧ୍ୟ ପୋଲିସ ଏସ୍ଜେ ପିୟୁ ଚାଇଲ୍ଡ ଲାଇନ୍ ଏକ ହଜାର ଅଠାନବେ ସେବା ଶିଶୁ ମଙ୍ଗଳ ସମିତି

এঠার মধ্যে কৌশি প্রশ্ন আমি স্কিপ করে না আসুন দেখা এখন সবমিট কলাপরে আমার স্কোর কে রয়েছে আপনার দেখিপাথি আমার স্কোর দশ বু দশ রয়েছে তেমন আমার সমস্ত প্রশ্নর উত্তর সঠিক অডুল এইটিন সেট থ্রি রথম প্রশ্নটি হইচ শিশু সহ বিশ্বাস ও আবেগিক সম্পর্ক বড়াই কৌশল ক্রমে তাকে ব্যবহার করা ও যৌন শোষণ করি প্রক্রিয়া কুয়া যায় যৌন শোষণ প্রস্তুতি প্রঘট করা শোষণ করা স্নেহ করা তো অপশন এ ଯୌନ ଶୋଷଣ ପାଇଁ ପ୍ରସ୍ତୁତି ହେଉଛି ଏହାର ସଠିକ୍ ଉତ୍ତର ବିଦ୍ୟାଳୟରେ ଶାରୀରିକ ଦଣ୍ଡ କ୍ଷତିକାରକ ହୋଇଥାଏ ଯଦି ଶରୀରର କୌଣସି କ୍ଷତି କଲା କେବଳ ଡାକ୍ତରଖାନାକୁ ଯିବାକୁ ପଡ଼ିଲା କିନ୍ତୁ ଶିଶୁକୁ ଶୃଙ୍ଖଳିତ ହେବାକୁ ହୋଇନଥାଏ ଯେକୌଣସି ପ୍ରକାରର ତ ଅପସନ୍ ଡି ଯେକୌଣସି ପ୍ରକାରର ହେଉଛି ସଠିକ ଉତ୍ତର ଯୌନ ଶୋଷଣରେ ଶିକାର ହୋଇ ଜଣେ ଶିଶୁ ଗଭୀର ଭାବେ କ୍ଷତାକ୍ତ ହୋଇଥିବାର ଆପଣଙ୍କ ନଜରକୁ ଆସିଲା ତେବେ ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ ବେସରକାରୀ ଅନୁଷ୍ଠାନ ବା ହେଲ୍ପଲାଇନ୍କୁ ଯୋଗାଯୋଗ କରିବେ ପୁଲିସ୍କୁ ଅବଗତ କରାଇବି ସରକାରୀ ଡାକ୍ତରଖାନାକୁ ନେବି ନିରବ ରହି ମୁଁ କିଛି ଜାଣିଛି ବୋଲି କେଉଁଠି କହିବି ନାହିଁ ତ ଅପ୍ସନ୍ ସି ସରକାରୀ ଡାକ୍ତରଖାନାକୁ ନେବି ହେଉଛି ଏହାର ସଠିକ୍ ଉତ୍ତର ଯୌନ ଶୋଷଣର ଶିକାର ହୋଇଥିବା ଶିଶୁକୁ ଶିକ୍ଷକ କିପରି ଚିହ୍ନଟ କରିପାରିବେ ପିଲାକୁ ବାରମ୍ବାର ପଚାରି ହଠାତ୍ ବ୍ୟବହାରରେ ପରିବର୍ତ୍ତନକୁ ଲକ୍ଷ୍ୟ କରି ପରିବାରର ସଦସ୍ୟ ପିତାମାତାଙ୍କ ସହ କଥାବାର୍ତ୍ତା କରି ଜନରବ ବା ଗୁଜବରୁ ତ ଅପସନ୍ ବି ହଠାତ୍ ବ୍ୟବହାରରେ ପରିବର୍ତ୍ତନକୁ ଲକ୍ଷ୍ୟ କରି ହେଉଛି ଏହାର ସଠିକ୍ ଉତ୍ତର ଶିଶୁ ଶୋଷଣ ବିଷୟରେ ବର୍ଣ୍ଣନା କରିପାରେ ଏତେକ ସମୟରେ ଅଧିକାଂଶ ସମୟରେ କେବେ ନୁହେଁ ଜାଣିନାହିଁ ତ ଅପସନ୍ ସି କେବେ ନୁହେଁ ହେଉଛି ଏହାର ସଠିକ୍ ଉତ୍ତର ଶିଶୁ ଯୌନ ଶୋଷଣ ଏହା ନୁହେଁ ଶିଶୁ ନିକଟକୁ ଯୌନ ବିଷୟକ ଖବର ଉଠାଇବା ସ୍ପର୍ଶ ବା ଚୁମା ଦେବାକୁ ବାଧ୍ୟ କରିବା କାମ ପ୍ରକ୍ରିୟା ପ୍ରଦର୍ଶନ ପ୍ରକ୍ରିୟାରେ ଶିଶୁକୁ ବ୍ୟବହାର କରିବା ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା ତ ଅପସନ୍ ଡି ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା ହେଉଛି ଏହାର ସଠିକ୍ ଉତ୍ତର ଚାଇଲ୍ଡ ଲାଇନ୍ ଏକ ହଜାର ଅଠାନବେ ଫୋନ୍ କର୍ତ୍ତାଙ୍କ ତଥ୍ୟ ଗୁପ୍ତ ରଖେ ଯଦ୍ଵାରା ପରବର୍ତ୍ତୀ ସହାୟତା ପାଇଁ ଅବାଧରେ ଅବଗତ କରାଯାଇପାରିବ କଦାପି ନୁହେଁ ସବୁବେଳେ କେତେକ ସମୟରେ କହିହେବ ନାହିଁ ତ ଅପସନ୍ ବି ସବୁବେଳେ ହେଉଛି ଏହାର ସଠିକ୍ ଉତ୍ତର ଗୁରୁତର ପ୍ରବେଶ ଜନିତ ଯୌନ ଉତ୍ପୀଡ଼ନ ଅପରାଧ ପ୍ରମାଣ ଦାୟିତ୍ୱ ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିକାର ଅଧିନିୟମ ଦୁଇହଜାର ବାର କାହାକୁ ଦେଇଛି ଅପରାଧୀ ଶିଶୁ ପୋଲିସ ବିଚାର ବ୍ୟବସ୍ଥା ତ ଅପସନ୍ ଏ ଅପରାଧୀ ହେଉଛି ଏହାର ସଠିକ୍ ଉତ୍ତର ଯୌନ ଶୋଷଣ ସମ୍ପର୍କରେ ଶିଶୁଟି ଅଭିଯୋଗ କଲା ମାତ୍ର ପୋଲିସ୍ ତା'ର ଅଭିଯୋଗକୁ ରେକର୍ଡ଼ କଲା ନାହିଁ ତେବେ ଆପଣ କାହାର ସହାୟତା ଆଶା କରିବେ କିଶୋର ନ୍ୟାୟ ବୋର୍ଡ଼ ଚାଇଲ୍ଡ ଲାଇନ୍ ଏକ ହଜାର ଅଠାନବେ ସେବା ଉଚ୍ଚ ପଦସ୍ଥ ଅଧିକାରୀ ମୁଁ ଜାଣେ ନାହିଁ ତ ଅପସନ୍ ବି ଚାଇଲ୍ଡ ଲାଇନ୍ ଏକ ହଜାର ଅଠାନବେ ସେବା ହେଉଛି ଏହାର ସଠିକ୍ ଉତ୍ତର କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦ ୟୁଏନ୍ସି ଆର୍ ସିକୁ ପୂର୍ଣ୍ଣ ସମ୍ମତି ଦେଲା ଉଣେଇଶହ ଅଣାନବେ ଉଣେଇଶହ ବୟାନବେ ଦୁଇହଜାର ଉଣେଇଶହ ଅଣାଅଶୀ

ଓ ମନୋବଳ ବଢ଼ାଇବେ ଶିଶୁକୁ ଶୋଷଣ ସମ୍ପର୍କରେ କହିବାକୁ ବାଧ୍ୟ କରିବେ କୌଣସି ସାହାଯ୍ୟ କରାଯାଇପାରିବ ନାହିଁ ଅପରାଧୀ ସହ ଶିଶୁକୁ ସାମ୍ନା ସାମ୍ନି କରାଇବେ ତ ଅପସନ୍ ଏ ନୈତିକ ସହାୟତା ଯୋଗାଇ ଦେବେ ଓ ମନୋବଳ ବଢ଼ାଇବେ ହେଉଛି ଏହାର ସଠିକ୍ ଉତ୍ତର ଏମାନଙ୍କ ମଧ୍ୟରୁ କେଉଁଟି ଅନଲାଇନ୍ ଶୋଷଣ ସାଇବର ଠକେଇ ମାନସିକ ଶୋଷଣ ଯୌନ ଶୋଷଣ ପାଇଁ ପ୍ରସ୍ତୁତି ଚାଟିଂ ତ ଅପସନ୍ ଏ ସାଇବର ଠକେଇ ହେଉଛି ଏହାର ସଠିକ୍ ଉତ୍ତର ଶିଶୁ କାମ ପ୍ରକ୍ରିୟା ପ୍ରଦର୍ଶନ କର ଏପରି ଭିଡ଼ିଓ ଶିଶୁ ଦେଖିବା ଶିଶୁ ପାଖକୁ ପଠାଇବା ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତ କରିବାରେ ଶିଶୁକୁ ନିୟୋଜନ କରିବା ଯୌନ ସମ୍ପର୍କିତ ଗଳ୍ପ ପଢ଼ିବା ଅପସନ୍ ସି ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତ କରିବାରେ ଶିଶୁକୁ ନିୟୋଜନ କରିବା ହେଉଛି ଏହାର ସଠିକ୍ ଉତ୍ତର ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ହେବ ଜରିମାନା ସହ ଦଶ ବର୍ଷ ଜେଲ୍ ଜୋରିମାନା ସହ ଏକ ବର୍ଷ ଜେଲ୍ ଜୋରିମାନ ଛଅ ବର୍ଷ ଜେଲ୍ ଜୋରିମାନା ସହ ତିନି ବର୍ଷ ଜେଲ୍ ଅପସନ୍ ବି ଜରିମାନା ସହ ଏକ ବର୍ଷ ଜେଲ୍ ହେଉଛି ଏହାର ସଠିକ୍ ଉତ୍ତର ଶିଶୁ ଶୋଷଣ କିପରି ରୋକାଯାଇପାରିବ ଶିଶୁ ଶୋଷଣ ଓ ଶିଶୁ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରି ସେମାନଙ୍କୁ କର୍ତ୍ତବ୍ୟ ଓ ଦାୟିତ୍ୱ ଶିଖାଇ ଶିଶୁମାନେ ଯାହା ଚାହାନ୍ତି ସବୁ ଯୋଗାଇ ଦେଇ ବହିପଢ଼ିବାକୁ ଉତ୍ସାହିତ କରି ଅପସନ୍ ଏ ଶିଶୁ ଶୋଷଣ ଶିଶୁ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରି ହେଉଛି ଏହାର ସଠିକ୍ ଉତ୍ତର ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଠି ଶିଶୁ ଯୌନ ଶୋଷଣର ଲକ୍ଷଣ ନୁହେଁ ଜନନେନ୍ଦ୍ରିୟରେ ଯନ୍ତ୍ରଣା ସାମାଜିକ ସ୍ତରରୁ ଦୂରେଇଯିବା ବାନ୍ତି ଶଯ୍ୟା ପରିସ୍ରା ଅପସନ୍ ସି ବାନ୍ତି ହେଉଛି ଏହାର ସଠିକ୍ ଉତ୍ତର ଶିଶୁ ଉପରେ ଶାରୀରିକ ଶୋଷଣର ପ୍ରଭାବ କ'ଣ ହୋଇପାରେ କୌଣସି ପ୍ରଭାବ ରହେ ନାହିଁ କାରଣ ଶିଶୁ କ୍ରମେ ସାଧାରଣ ହୁଏ ମାନସିକ ଚାପ ଆକ୍ରମଣାତ୍ମକ ବ୍ୟବହାର ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଅଗ୍ରଗାମୀ ବ୍ୟବହାର ଅପସନ୍ ବି ମାନସିକ ଚାପ ଓ ଆକ୍ରମଣାତ୍ମକ ବ୍ୟବହାର ହେଉଛି ଏହାର ସଠିକ୍ ଉତ୍ତର ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବନ୍ତି ଅଳ୍ପ କେତେ ମାସ ଅଳ୍ପ କେତେ ବର୍ଷ ଜୀବନ ତମାମ जाना अप्सन सी जीवन तम हेर् सठिक उत्तर आम शिक्षा व्यवस्था व्यवस्थे जौन शोषण संयोग हे आवश्यक बोली भावी प्राथमिक विद्यालय माध्यमिक विद्यालय डिग्री कलेज संजोग हेर्चित नहेँ अपसन ए प्राथमिक विद्यालय सठिक उत्तर अधिकांश शिशु जौन शोषणकारी मानसिक असुस्थ अपरिचित सबत बापाम जनाशुणा व्यक्ति त अप्सन डि जनाशुना व्यक्ति हेर्छ सठिक उत्तर बर्तमान এঠার মধ্যে আমি দশটি প্রশ্নর উত্তর দিয়েছে এখানে কোণস প্রশ্ন স্কিপ করে না আস্তু এ স্কোর কু দেখা আপনারা দেখিপার আমার স্কোর দশক দশ রয়েছে তেমন এটার মধ্যে আমার সমস্ত প্রশ্নর উত্তর সঠিক ধন্যবাদ